ସତସ୍ତରୀତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେବାକୁ ଯାଉଛି ଡିସେମ୍ବର 31ରୁ 2020 ଜାନୁଆରୀ 10 ତାରିଖ 11 ଦିନ ପର୍ଯ୍ୟନ୍ତ। ସେହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ କରୁଥିବା କଂସ ଭୂମିକାରେ ଭୁବନେଶ୍ୱର ପ୍ରଧାନ। ଏଥରର କଂସ ଜାଣିବା ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଭୁବନେଶ୍ୱର ପ୍ରଧାନ ଘର ବରଗଡ଼ ଜିଲ୍ଲା ସାରଳା। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ତିନି ପୁଅ ଆଉ ଦୁଇ ବୋହୂ ଆଉ ଗୋଟିଏ ନାତି। ବର୍ତ୍ତମାନ ସୁଦ୍ଧା ତ୍ରିପୁରା ବିଜୟୀ କଂସ ମହାରାଜ, ମଥୁରା ନଗରୀରେ ଚାଲେ ତାଙ୍କ ରାଜୁତି। ବର୍ତ୍ତମାନ କିନ୍ତୁ ଆମେ ଜାଣିବା ତାଙ୍କ ବାସ୍ତବ ଜୀବନରେ। ବର୍ତ୍ତମାନ ତାଙ୍କୁ 52 ବର୍ଷ। ଯେତେବେଳେ ତାଙ୍କୁ 11 ବର୍ଷ ହୋଇଥିଲା ସେହିଦିନରୁ ସେ କଳା ଜଗତରେ ପାଦ ଦେଇଥିଲେ। ତାଙ୍କର ବାପା ମାଆଙ୍କ ଆଶୀର୍ବାଦରୁ ସେ କଳା ଜଗତରେ ପାଦ ଦେଇ ସଫଳତା ପାଇଥିଲେ ଆଉ ତାଙ୍କରି ଆଶୀର୍ବାଦରୁ ସେ ଆଜି କଂସ ହୋଇପାରିଛନ୍ତି। ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ବରଗଡ଼ ଧନୁଯାତ୍ରାରେ ସେ 1993 ମନ୍ତ୍ରୀ ରୁଲ୍ରେ ଅଭିନୟ କରିଥିଲେ ଗୁରୁ ଗୋପାଳ ସାହୁଙ୍କ ସାଥିରେ। 1998 1999 ଓ 2000 19 ଜଣ କଳାକାରଙ୍କୁ ହରାଇ 2 ବର୍ଷ ଧରି କଂସ ରୁଲ୍ରେ ଅଭିନୟ କରିଥିଲେ ଭୁବନେଶ୍ୱର ପ୍ରଧାନ। ତାଙ୍କର କଳା ଜଗତ ଆରମ୍ଭ ହୋଇଥିଲା ମହାଭାରତରୁ। 11 ବର୍ଷ ବୟସରେ ସେ ଅଭିମନ୍ୟୁ ଭୂମିକାରେ ରୁଲ୍ କରିଥିଲେ। ତାପରେ ରାବଣ ବଧରେ ଲକ୍ଷ୍ମଣ ରୁଲ୍ରେ ଅଭିନୟ କରିଥିଲେ। ତୁଳସୀ ବିବାହରେ ସେ ଶିବ ରୁଲ୍ ମଧ୍ୟ କରିଛନ୍ତି। ଦାନବୀର ହରିଶ୍ଚନ୍ଦ୍ରରେ ସେ ହରିଶ୍ଚନ୍ଦ୍ର ରୁଲ୍ ମଧ୍ୟ ନିଭାଇଛନ୍ତି। ପୌରାଣିକ ହିଁ ତାଙ୍କ ନାଟକ ଜୀବନରେ ଆରମ୍ଭ ହୋଇଥିଲା। ତାପରେ ସେ 28 ବର୍ଷ ପର୍ଯ୍ୟନ୍ତ ଅପେରା ପାର୍ଟି ସରଳେଶ୍ୱରୀ ଗଣନାଟ୍ୟରେ କଂସ ମହାରାଜ ପାର୍ଟି ବୋଲି ଯାହା ସାରା ଓଡ଼ିଶାକୁ ଜଣା ସେଥିରେ ସେ କଳାକାର ଭୂମିକାରେ ଅଭିନୟ କଲେ। 60 ଜଣ ବେକାରୀ ଯୁବକ ଯୁବତୀଙ୍କୁ ମଧ୍ୟ ସେ ଚାକିରି ଦେଇଛନ୍ତି। 60 ଜଣ ପରିବାରକୁ ମଧ୍ୟ ବଞ୍ଚାଇଛନ୍ତି। କିନ୍ତୁ ସେ ଅପେରା ପାଇଁ ସେ ଦିନେ ବିଶ୍ୱ ନିଶ୍ୱ ବା ଦରିଦ୍ର ହୋଇଛନ୍ତି ବୋଲି ସେ କୁହନ୍ତି। ତେଣୁ ସେ ଦୀର୍ଘ 28 ବର୍ଷ ଯାତ୍ରା ପାର୍ଟିକୁ 2014 ବନ୍ଦ କରିଦେଇଥିଲେ। ଦୀର୍ଘ 17 ବର୍ଷ ପରେ ପୁଣି ଥରେ 2017 ଯେତେବେଳେ କଂସ ପାଇଁ ଚୟନ ପ୍ରକ୍ରିୟା ଆରମ୍ଭ ହେଲା, କଂସ ଇଣ୍ଟରଭ୍ୟୁରେ ସେ 22 ଜଣ କଳାକାରଙ୍କୁ ପଛରେ ପକାଇ ପୁଣି ଭୁବନେଶ୍ୱର ପ୍ରଧାନ 3 ବର୍ଷ ହେଲା କଂସ ହେଇ ଆସୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ଜୀବନକାଳ ଭିତରେ କଂସ ରୁଲ୍ 99 ଥର, ରାବଣ ରୁଲ୍ 74 ଥର, ଜନନ୍ଦର ରୁଲ୍ 43 ଥର, ତାରକାସୁର, ମାରକାସୁର, ହିରଣ୍ୟକଶ୍ୟପ ଏହିପରି ଯେତେ ଅସୁର ରୁଲ୍ ଅଛି ସେ ସବୁକିଛି କରିସାରିଲେଣି। ବର୍ତ୍ତମାନ ବାକି ରହିଛି 2020 ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସେଥିପାଇଁ ମଧ୍ୟ ସେ କଂସ ରୁଲ୍ ପାଇଁ ନୂଆ ନୂଆ ଡାଇଲଗ୍, ନୂଆ ନୂଆ ଠାଣିମାଣି ଚାଲି, ନୂଆ ନୂଆ ଯୁଦ୍ଧର କଳାକୌଶଳ ଶିଖିବା ଆରମ୍ଭ କରିଦେଲେଣି। କାହିଁକିନା ଲୋକଙ୍କୁ ମଜା ଦେବା ପାଇଁ ଏସବୁ ନିହାତି ଜରୁରୀ। ଏହା ଥିଲା ଫ୍ରେଣ୍ଡସ୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନଙ୍କର ଜୀବନୀ। ଆଶା କରୁଛି ଆପଣମାନଙ୍କୁ ତାଙ୍କର ଏଇ ଜୀବନୀ ଭଲ ଲାଗିଥିବ। ରହୁଛି, ନମସ୍କାର।